देखिपे आम तो कोणार्क आम चंद्रभागा तो आम बुलू बुली सारिक आम टिफिन फिफिन सरला आमर एवं आम पलि आसलु आमर रामचंडी। तो देखिपे रामचंडी आम एवं देखो बुली बुली तो रामचंडी देखिए चलतु पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता। एटा जो आपण मैंने देखिपे यहाँ हूँ आमर टिमी माछर पूरा बॉडी तार आम हाड़ जाक जमान टिमी माछर कंटा है सब आप देखिए बहुत बड़ केड़े बड़ तो जानते आपण मैंने टिमी माछ। आपण मैंने देखिपे आम स्वर्गद्वार पलि आस समुद्र पाखक जाऊँ देखिए पोड़ा कि हाँ भाई मुंडा जलुची देखे गोड़टा पदार अच्छी हाँ भाई गोड़टा फास्ट आम समुद्र में आमर जहाँ निआनी गाधा गाधी करूँ आमर मंदिर दर्शन कर संध्या बेलू लेट हो से गाधे पलू ए देख चलतु देखा नाई गला खाली भल शौचालय गोटे देखिए जे गाधेले पेंट सार्ट रख डेवा धरिक कुटुकुटा करदे पेंट सार्ट रखू समुद्र जो गाधो मजा लगे कि देखिए
ଏବେ ତ ଆମର ଗାଧୁଆ ପାଧୁଆ ସରିଲା। ଏବେ ଆମେ ବାହାରିବୁ ଆମର ଶ୍ରୀମନ୍ଦିରକୁ ଯିବା ପାଇଁ। ତ ବହୁତ ମଜା ଲାଗିବ। ଗାଧୁଆ ପାଧୁଆ ତ ସରିଲା, ଏବେ ଆମେ ଜଲ୍ଦି ଜଲ୍ଦି କିନି ଯିବୁ। ଏବେ ଆମେ ସମୁଦ୍ରରୁ ଆମର ପୁରୀ ତ ଯିବା ପାଇଁ ବହୁତ ଦୂର ଟିକେ ଲାଗିବ, କାହିଁକିନା ଆମେ ଏବେ ଟିକେ ଟାଇମ୍ ଲାଗିବ। ଯେ ବାଟରେ ଆମର ଲୋକନାଥ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଲୋକନାଥ ମନ୍ଦିରରୁ ତ ଆମର ଭିତରକୁ ଯିବା ପାଇଁ ତ ମୋବାଇଲ ଏଲାଉ ନାହିଁ, ଏଣ୍ଟ୍ରି କରିବେନି। ତ ଆପଣମାନେ ବାହାରେ ହିଁ ଆମେ ଦେଖେଇଦେବୁ, ଯାହା ଆମର ବାହାରେ ତାଙ୍କେ ଯେତିକି ମୋବାଇଲ ଆମର ଏଲାଉ କରିବେ ସେତିକି ହିଁ ଦେଖେଇ ପାରିବୁ। କାହିଁକିନା ମୋବାଇଲ ଭିତରକୁ ଏଣ୍ଟ୍ରି ତ ନାହିଁ। ଯେମିତି ଆମର ଜାଣିପାରୁଥିବେ ପୁରୀରେ ଯେମିତି ଆମର ବାହାରେ ମୋବାଇଲ ରଖି ଯିବାକୁ ପଡ଼ୁଛି, ଏଥିରେ ବି ସେମିତି ମୋବାଇଲ ରଖି ବାହାରକୁ ଯିବାକୁ ପଡ଼ୁଛି। ତ ଯେତିକି ଆପଣମାନଙ୍କୁ ଆମେ ଚେଷ୍ଟା କରିବୁ ତ ଦେଖେଇବୁ, ତ ଦେଖିଦିଅନ୍ତୁ। ଏବେ ପୁରୀ ଜୟ ଜଗନ୍ନାଥ। ଏବେ ତ ଦେଖିପାରୁଥିବେ ଆମେ ପହଞ୍ଚି ସାରିଲୁଣି ଆମର ପୁରୀରେ। ପୁରୀ ଏଇଠୁ ଆମର କମ୍ ସେ କମ୍ 1.5 କିଲୋମିଟର 2 କିଲୋମିଟର ହେବ। ଆମର ଗାଡ଼ି ପାର୍କିଂ ସେଠି କରିଦେଇଛୁ, କାହିଁକିନା ଗାଡ଼ି ଭିତରକୁ ଛାଡ଼ିବେନି। ଫ୍ୟାମିଲି ଆମର ଦେଖୁଥିବେ ପୁରା ମଜାଦାରରେ ଚାଲିଛନ୍ତି। ପୁରୀ ମନ୍ଦିର ପାଖକୁ ବର୍ତ୍ତମାନ ପଳେଇ ଆସିଲୁଣି ଆମେ ଏବେ। ତ ଏଇଠୁ ଆମେ ମନ୍ଦିର ଭିତରକୁ ତ ଛାଡ଼ିବେନି, ମୋବାଇଲ ଏଲାଉ ନାହିଁ। ବାହାରେ ବାହାରେ ଆଗେ ଆମେ ଯେତିକି ଆପଣମାନଙ୍କୁ ଦେଖେଇ ପାରିବୁ। ଏପଟେ ପ୍ରକୃତରେ ଯିବା କଥା, ସେପଟେ ସାଇଡ୍ ସିନା ହେଲେ ଦେଖିଦେଲ ପୁରା ଗେଟ୍ ଜାଗା ଆଉ ଏତେ ଗହଳି ବେଲେ। ନା ପସ୍ ବସ୍ କିଛି ନାହିଁ, ଖାଲି ମୋବାଇଲ